ଦଶପଲ୍ଲା ଉନ୍ନୟନ ପରିଷଦ ପକ୍ଷରୁ ବାଣ ନ ଫୁଟାଇବାକୁ ନେଇ ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମୋହୁରୀଖାନାଠାରେ ଦଶପଲ୍ଲା ଉନ୍ନୟନ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଗତ 3 ଦିନ ତଳେ ପୁରୀରେ ଘଟିଥିବା ଦୁଃଖଦ ଲୋମହର୍ଷଣକାରୀ ଘଟଣା ପାଇଁ ଏହି ସମ୍ମିଳନୀ। ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, କିନ୍ତୁ ବାଣ ନ ଫୁଟାଇ ଅଭିର ରଙ୍ଗ ଲଗାଇବା ପାଇଁ ଜନସାଧାରଣଙ୍କ ପାଖରେ ସନ୍ଦେଶ ପହଞ୍ଚାଇବା ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦଶପଲ୍ଲା ଉନ୍ନୟନ ପରିଷଦର ବନ୍ଧୁମାନଙ୍କୁ ନେଇ ଆଜି ଏକ ଆଲୋଚନା ହେଇଥିଲା। ପୁରୀର ଚନ୍ଦନ ଯାତ୍ରାରେ ଯେଉଁ ଅଘଟଣ ଦେଖାଦେଲା, ବାଣ ଫୁଟେଇ ଆନନ୍ଦ ନେଉଥିବା ସମୟରେ 13 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ପ୍ରାୟ 20ରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କାହାର କ'ଣ କେତେବେଳେ ଯେ କ'ଣ ହେବ ତାହା ଠିକ୍ ଠିକଣା ନାହିଁ। ତେଣୁ ଏଇ ଦୁଃଖରେ ଦୁଃଖିତ ହେଇ ଆମ ଅନୁଷ୍ଠାନ ତରଫରୁ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିବା ପାଇଁ ଆମେ ଚାହୁଁଛୁ ଯେ ହେ ବନ୍ଧୁଗଣ, ରାଜନୈତିକ ବିଜୟ ଉତ୍ସବ ଦେଖାଦେବ 4 ତାରିଖରେ ଓଡ଼ିଶା ସମେତ ସାରା ଭାରତରେ। ଆମେ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏଇ ଯେଉଁ ଆନନ୍ଦ ଉତ୍ସବ ପରେ ବାଣ ଫୁଟାନ୍ତୁ ନାହିଁ, ଅଯଥା ନିର୍ଦ୍ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ ନାହିଁ। ବିଜୟ ଉତ୍ସବ ପାଳନ କରିବା, କିନ୍ତୁ ବାଣ ମାଧ୍ୟମରେ ନୁହେଁ। ରଙ୍ଗ ଅଭିର ଦେଇ ସମସ୍ତେ ସମସ୍ତିଙ୍କି ବନ୍ଧୁତ୍ୱ ଭାବରେ ହୋଲି ଭଳି ସମସ୍ତେ ଖୁସିର ଆନନ୍ଦ ମନେଇବା ଏବଂ ବାଣରେ ଅଯଥା ଖର୍ଚ୍ଚ କରି ଅନ୍ୟର ଜୀବନ ନଷ୍ଟ କରିବା ଏହା ଅନୁଚିତ। ତେଣୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ ଓଡ଼ିଶାବାସୀଙ୍କୁ ଯେ ବାଣରୁ ପରିହାର ହୁଅନ୍ତୁ, ବାଣକୁ ବ୍ୟବହାର କରନ୍ତୁ ନାହିଁ। ସନ୍ତୋଷ କୁମାର ସାହୁ, ସମାଜସେବୀ ଦଶପଲ୍ଲା ଏବଂ ଦଶପଲ୍ଲା ଉନ୍ନୟନ ପରିଷଦର ପ୍ରାଥମିକ ସଦସ୍ୟତା ବି ନେଇଛି। ଗତ 3 ଜଣ ଚନ୍ଦନ ଯାତ୍ରା ସମୟରେ ଘଟିଲା ଅକସ୍ମାତ ଭାବରେ ଏଇ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଘଟଣା, ଯାହାକି ସାରା ଓଡ଼ିଶାବାସୀଙ୍କର ମନରୁ ଲିଭିନି ଏବଂ ପାଖାପାଖି 13 ଜଣ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଜୀବନ ସହିତ ସଂଗ୍ରାମ କରି ବିଭିନ୍ନ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖିକି ମୁଁ କହିବାକୁ ଚାହେଁ, ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ 2024ର କାଉଣ୍ଟିଂ କାଲି ଅଛି ଏବଂ କିଏ ବି ଜିତୁନା କାହିଁକି ଦଳଗତ ନିର୍ବିଶେଷରେ ମୁଁ ଆହ୍ୱାନ କରିବାକୁ ଚାହେଁ ଯେ ଆମେ ଏଇ ବିଜୟ ଉତ୍ସବକୁ ବିନା ବାଣରେ ପାଳନ କରିବା, ରଙ୍ଗରେ ରଙ୍ଗାୟିତ ହୋଇ ଆମେ ଉତ୍ସବକୁ ପାଳନ କରିବା, କିନ୍ତୁ ବାଣରୁ ନିବୃତ୍ତ ରହିବା ସକାଶେ ମୁଁ ଆହ୍ୱାନ କରୁଛି। ଏଇ ଦଶପଲ୍ଲା ମହାବୀର କ୍ଷେତ୍ର ମାଟିରୁ ଏଇ ଆହ୍ୱାନ ସାରା ଓଡ଼ିଶାବାସୀଙ୍କୁ ମୋର ନିବେଦନ, ଆମେ ବାଣକୁ ନ ଫୁଟେଇ ବିନା ବାଣରେ ଏଇ ଉତ୍ସବକୁ ପାଳନ କରିବା। ଦଶପଲ୍ଲା ଉନ୍ନୟନ ପରିଷଦର ମୁଁ ଜଣେ ସଦସ୍ୟ। 31 ତାରିଖ ଦିନ ଚନ୍ଦନ ଯାତ୍ରାରେ ପୁରୀରେ ଏକ ଧାର୍ମିକ ମହୋତ୍ସବରେ ଯେଉଁ ଘଟଣା ଘଟିଲା, ବାରୁଦ ଆଉ ବାଣର ଘଟଣା, ତାହା ସମଗ୍ର ଦେଶ ରାଜ୍ୟ ପାଇଁ ଏକ ଶକ୍ତ ଉଦାହରଣ, ଯାହାକି ବାଣ ଲାଗି ସାଧାରଣ ଜନତାଙ୍କ, ଦର୍ଶକଙ୍କ ଏବଂ ଭକ୍ତଙ୍କ ଜୀବନ ହାନି ହେଇଛି। 13-14 ଜଣରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ବେଳେ ଶତାଧିକ ଲୋକ କ୍ଷତାକ୍ତ ଏବଂ ଚିକିତ୍ସିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିର୍ବାଚନ ଆମ ଦେଶରେ ଚାଲିଛି ଏବଂ ନିର୍ବାଚନର କାଲି ହେଉଛି ଫଳାଫଳର ଘୋଷଣା ସମୟ। ତ ଆମର ଗୋଟିଏ ନିବେଦନ ରହିବ ସମଗ୍ର ଦେଶବାସୀଙ୍କ ପାଇଁ, ସମଗ୍ର ଜନସାଧାରଣଙ୍କ ପାଇଁ, ସମଗ୍ର ରାଜନୈତିକ ଦଳ ପାଇଁ, ସମଗ୍ର ସମାଜ ପାଇଁ ଯେ କାଲି ଅନ୍ତତଃ ବାଣ ବଦଳରେ ଆମେ ଶାନ୍ତି ପ୍ରତିଷ୍ଠା କରିବା। ବାଣ ବାରୁଦ ଫୁଟେଇ ମହୋତ୍ସବ ପାଳନ କରିବା ବଦଳରେ ଅବିର ଫଗୁ ଲଗେଇ ଆମେ ଭାଇଚାରାର ସମ୍ପର୍କ ସ୍ଥାପନ କରିବା। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।